ନମସ୍କାର। ଏହି ଷ୍ଟୋରିଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମ୍ୟାଡ଼ାମ୍, କ'ଣ ଏ ନାଲି ଶାଢ଼ୀଟି ପ୍ୟାକ୍ କରେଇଦେବି ତ? ସିପ୍ରା ନୀରବ ଥିଲା। କିଛି ଉତ୍ତର ନଥିଲା ତା ନିକଟରେ। କିଛି ସମୟ ପରେ କହିଲା, ନା, ଏ ନାଲି ରଙ୍ଗର ଶାଢ଼ୀ ନୁହେଁ, କିଛି ଅଲଗା ଦେଖାନ୍ତୁ। ଶାଢ଼ୀ ଗୋଟିଏ ନାରୀର ଏମିତି ଏକ ବସ୍ତ୍ର, ଯାହା ସମାଜର ପ୍ରତିଟି ନାରୀର ଅତି ପ୍ରିୟ ହୋଇଥାଏ। ଆଉ ସିପ୍ରାର ନାଲି ରଙ୍ଗର ଶାଢ଼ୀ ଥିଲା ସବୁଠାରୁ ପ୍ରିୟ। ହେଲେ ସମୟର ସ୍ରୋତରେ ଭାସି ଆସି ଆଜି ସିପ୍ରା ଏମିତି ଏକ କୂଳରେ ଲାଗିଛି, ଯେଉଁଠି ତାର ଯେଉଁ ସବୁ ଅତି ପ୍ରିୟ ଥିଲା, ସେ ସବୁ ଆଜି ସେ ଘୃଣା କରୁଛି ଓ ସେ ସବୁଠି ଆଜି ସିପ୍ରା ନିଜକୁ ଦୂରେଇ ରଖିଛି। ସିପ୍ରା କେବଳ ଯେ ଏକ ଝିଅର ନାମ ତାହା ନୁହେଁ। ସିପ୍ରା ଯାତନା ଓ ବିଡ଼ମ୍ବନାର ଏକ ସ୍ୱରର ନାମ। ସିପ୍ରା ଏକ ଅଗ୍ନିର ନାମ, ଯାହା କୁଳୁଥିଲା ବର୍ଷ ବର୍ଷ ଧରି ଗୋଟିଏ ନାରୀର ଅନ୍ତର୍ନିହିତ ସ୍ୱର ରୂପରେ। ସିପ୍ରା କେଉଁ ଏକ ଗାଁର 19 ବର୍ଷ ବୟସର ପାଠୁଆ ସଂସ୍କାରୀ ଝିଅଟିଏ ଥିଲା। ଯେପରି ଗୁଣ ବି ସେପରି। ସେ ଗୋଟିଏ ବୋଲି ଝିଅ ଥିଲା ଓ ତାର ସାନ ଭାଇଟିଏ ମଧ୍ୟ ଥିଲା। ସିପ୍ରା ଉଚ୍ଚ ପାଠ ପଢ଼ିବାରେ ଇଚ୍ଛା ରଖୁଥିଲା। ଅଥଚ ବିବାହ ଉପଯୋଗୀ ବୟସରେ ଉପନୀତି ହେବା ପରେ ସବୁ ବାପା ମାଆଙ୍କ ପରି ସିପ୍ରାର ବାପା ମା ମଧ୍ୟ ତା ପାଇଁ ବରପାତ୍ର ଖୋଜିବାର ଲାଗିଲେ। ବହୁ ପ୍ରସ୍ତାବ ମଧ୍ୟରୁ ସମ୍ବିତର ପ୍ରସ୍ତାବକୁ ସେମାନେ ମନସ୍ଥ କରେଇଲେ ବିବାହ ଦେବା ପାଇଁ। ସମ୍ବିତ ଭୁବନେଶ୍ୱରରେ ରହୁଥିଲା। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲା ସେ। ଏକ ବେସରକାରୀ କମ୍ପାନୀରେ ଚାକିରି ମଧ୍ୟ କରୁଥିଲା। ସବୁ ବ୍ୟବସ୍ଥା ସରିବା ପରେ ବହୁ ଆଡ଼ମ୍ବରରେ ସହକାରେ ସମ୍ବିତ ସହିତ ସିପ୍ରାର ବିବାହ ସମ୍ପୂର୍ଣ୍ଣ ହୋଇଗଲା। କଅଁଳ ବୟସରେ ପ୍ରତ୍ୟେକଟି ଝିଅ ପରି ସିପ୍ରା ମଧ୍ୟ ସଂସାର ଗଢ଼ିବାରେ ଅନେକ ସ୍ୱପ୍ନ ନେଇ ନୂଆ ଘରେ ପାଦ ଥାପିଲା। ତା ଜନ୍ମିତ ଘରୁ ସବାରିରେ ଯାତ୍ରା ଆରମ୍ଭ କରିଥିଲା ଶାଶୁଘର ଅଭିମୁଖେ। ଆଉ ଯେଉଁ ଯାତ୍ରା କୋକେଇରେ ଦିନେ ସେଇ ଶାଶୁଘର ସମାପ୍ତି ହେବ, ସେଇ ଆଶା ସହକାରେ। ବିବାହ ପରେ ଶାଶୁଘରର ସେ କୁଳବଧୂ ଥିଲା। ଘରର ସମ୍ମାନ ରକ୍ଷା କରିବା ଓ ପ୍ରତ୍ୟେକଟି ପାଦରେ ସ୍ୱାମୀର ସହଯୋଗ କରିବା ତାର ଧର୍ମ ଥିଲା। ଯେପରି ତା ମା କରୁଥିଲେ, ତା ଶାଶୁ କରୁଥିଲେ, ତାଙ୍କ ମା ମଧ୍ୟ କରୁଥିଲେ। ପିଢ଼ି ପରେ ପିଢ଼ି ଯେଉଁ ପରମ୍ପରା ଗୋଟିଏ ନାରୀର ଧର୍ମ ରୂପେ ଏ ଦୁନିଆ ଆଗରେ ଦର୍ଶାଯାଇ ଆସିଛି, ଠିକ୍ ସେହିପରି ବାହାଘରର କିଛି ଦିନ ଶାଶୁଘରେ ରହିବା ପରେ ସମ୍ବିତ ସହିତ ସିପ୍ରା ସହରକୁ ଚାଲି ଆସିଥିଲା। ନୂଆ ସହର, ନୂଆ ସଂସାର ତାକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଏସବୁ ସହିତ ଖାପ ଖୁଆଇ ଚଳିବାର ଚେଷ୍ଟା ମଧ୍ୟ ତା ଦ୍ୱାରା କାଳେ କିଛି ଭୁଲ ହୋଇଯିବ, ସେଇ ଡର ସିପ୍ରାକୁ ସବୁବେଳେ ଲାଗି ରହୁଥିଲା। ହେଲେ ସମ୍ବିତ କେବେ ବି କୌଣସି ବିଷୟରେ ଅଭିଯୋଗ କରୁନଥିଲା କି ସିପ୍ରାର କେଉଁ କାମରେ ବି ପ୍ରଶଂସା ବି କେବେ କରୁନଥିଲା। ଅଭିଯୋଗ ନଥିଲା, ସେଥିପାଇଁ ସିପ୍ରାର ଭୟ ବି ନଥିଲା। ଅଥଚ ପ୍ରଶଂସା ବି ନଥିଲା, ସେଥିପାଇଁ ତାର ମନ ଦୁଃଖ ସବୁବେଳେ ହେଉଥିଲା। ହଁ, କିଛି ଲୋକ ଏମିତି ବି ହୋଇଥାନ୍ତି ଭାବି ସିପ୍ରା ଚଳେଇ ନେଉଥିଲା ସବୁ ସମୟ ଅନୁସାରେ ଦୁହେଁ ଦୁହିଁଙ୍କୁ ବୁଝିବାରେ ଏଇ ଆଶା ନେଇ। ୟା ଭିତରେ କିଛି ସମୟ ବିତି ଯାଇଥିଲା। ସମ୍ବିତ ତା ଚାକିରି ଜୀବନରେ ଏତେ ବ୍ୟସ୍ତ ରହୁଥିଲା ଯେ ତା ନିକଟରେ ସିପ୍ରା ପାଇଁ ବିଲକୁଲ ବି ସମୟ ନଥିଲା। ଧୀରେ ଧୀରେ ତାର ବ୍ୟବହାର ସିପ୍ରା ପ୍ରତି ପରିବର୍ତ୍ତନ ହେବାର ଲାଗିଲା। କଥା କଥାରେ ସିପ୍ରା ଉପରେ ରାଗିବା, ଜଲ୍ଦି ଅଫିସ୍ ବାହାରି ଯିବା ଓ ରାତିରେ ଡେରିରେ ଫେରିବା, ଗାଳି କରିବା, କଥା କଥାରେ ହାତ ଉଠେଇବା, ଏମିତି ବହୁତ କିଛି। ତାଙ୍କ ଭିତରେ ଦୂରତା ଧୀରେ ଧୀରେ ବଢ଼ିବାରେ ଲାଗିଲା। ନିଜ ଅଫିସରେ କିପରି ଉଚ୍ଚ ପଦବୀକୁ ଯିବ ଓ ଅଧିକା ପଇସା ଉପାର୍ଜନ କରିବାର ନିଶା ଯେପରି ସମ୍ବିତକୁ ଲାଗି ରହିଥିଲା, ସିପ୍ରାର ବିନା ଅନୁମତିରେ ଘରକୁ ନିଜ ଅଫିସରମାନଙ୍କୁ ସମ୍ବିତ ନେଇ ଆସୁଥିଲା। ମଧ୍ୟରାତ୍ରି ଯାଏଁ ଖାଇବା ପିଇବାର ଆୟୋଜନ ପ୍ରାୟ ସମୟରେ ଲାଗି ରହୁଥିଲା। ଏସବୁ ସିପ୍ରାକୁ ପସନ୍ଦ ନ ଆସୁଥିଲେ ବି ତା ପାଖରେ ଆଉ କୌଣସି ଉପାୟ ବି ନଥିଲା। ଧୀରେ ଧୀରେ ଏସବୁ କିଛି ବଢ଼ିବାର ଲାଗିଲା। ସମ୍ବିତର ଅନୁପସ୍ଥିତିରେ ମଧ୍ୟ ତାର ସାଙ୍ଗସାଥି ଓ ଅଫିସରମାନେ ତା ଘରକୁ ଆସିବାର ଲାଗିଲେ। ସିପ୍ରାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସମ୍ବିତ ଏସବୁକୁ ପ୍ରଶ୍ରୟ ଦେଉଥିଲା। ଏପରି କିଛି ଦିନ ବିତିଗଲା। ଦିନେ ସମ୍ବିତ ତାର ଉପର ଅଫିସରକୁ ଘରକୁ ଡାକିଥାଏ ଓ ସିପ୍ରାକୁ କହିଥାଏ ଭଲ ଭଲ ରୋଷେଇ କରି ଖାଇବାର ଆୟୋଜନ କରିବା ପାଇଁ। ସେଦିନ ସେ ସିପ୍ରା ନିକଟକୁ ସନ୍ଧ୍ୟାରେ ଆସି ତାକୁ ଗୋଟିଏ ବ୍ୟାଗ୍ ଧରେଇଲା ଆଉ କହିଲା, ଖୋଲିକି ଦେଖ, ତୁମ ପସନ୍ଦର ଜିନିଷ ଅଛି। ସିପ୍ରା ବ୍ୟାଗ୍ ଖୋଲି ଦେଖେ ତ ତା ଭିତରେ ଏକ ନାଲି ରଙ୍ଗର ଖୁବ୍ ସୁନ୍ଦର ଶାଢ଼ୀଟିଏ ଥିଲା। ସିପ୍ରା ଶାଢ଼ୀଟିକୁ ଦେଖି ବେଶ୍ ଖୁସି ହୋଇଗଲା। ସମ୍ବିତ କହିଲା, ଆଜି ତୁମେ ସନ୍ଧ୍ୟାରେ ଏଇ ଶାଢ଼ୀଟି ପିନ୍ଧିବ। ଘରକୁ ଆଜି ଅତିଥି ବି ଆସିବେ। ମୋର ପ୍ରମୋସନ୍ ଆଗକୁ ଅଛି ଆଉ ସେଥିପାଇଁ ତୁମର ସହଯୋଗ ମୋତେ ଦରକାର। ସିପ୍ରା ବି ଚକିତ ହୋଇଗଲା ଓ ପଚାରିଲା, ମୋର କି ସହଯୋଗ ଦରକାର ତୁମ ପ୍ରମୋସନ୍ ପାଇଁ? ସମ୍ବିତ କହିଲା, ମୋ ଉପର ଅଫିସରମାନେ ତୁମକୁ ଦେଖି ବହୁତ ଖୁସି ଓ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ସେମାନେ ଏଥର ଯେତେବେଳେ ବି ଘରକୁ ଆସିବେ, ତୁମେ ସେମାନଙ୍କୁ କିପରି ଖୁସି କରାଇବ, ସେସବୁ ତୁମ ଉପରେ ରହିଲା। ତୁମେ ଯେପରି ଭଲ ରୂପେ ସେମାନଙ୍କ କଥା ବୁଝିବ। ବୁଝିପାରୁଥିବ ମୁଁ କେଉଁ ବିଷୟରେ କହୁଛୁ। ସମ୍ବିତର ଏପରି କଥା ଶୁଣି ସିପ୍ରାର ପାଦ ତଳୁ ମାଟି ଖସିଗଲା। ତାକୁ ଆଉ କିଛି ବୁଝିବାକୁ ବାକି ନଥିଲା। ଯାହାକୁ ନିଜର ଇହକାର ପରକାରର ଦେବତା ରୂପେ ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବାହା ହୋଇଥିଲା, ସେ ତାକୁ ଏପରି ପ୍ରସ୍ତାବ କେବେ ଦେଇପାରିବ, ସେ କଥା ସେ ଭାବି ପାରୁନଥିଲା। ସମ୍ବିତ ଦିନେ ଏତେ ତଳକୁ ଖସିଯିବ, ସେ କଥା ସିପ୍ରା କେବେ ଚିନ୍ତା କରିପାରୁନଥିଲା। ବାହାଘର ପରେ ଘର ସଂସାର ଗଢ଼ିବାର ରଙ୍ଗୀନ ସ୍ୱପ୍ନ ସବୁ ତାର ସେହି ମୁହୂର୍ତ୍ତରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ହେଲେ ସିପ୍ରା ଯେପରି ଥିଲା ନିରୁପାୟ। ସମୟରେ ଧାରରେ ତା ପାଦ ନା ଆଗକୁ ଯାଉଥିଲା ନା ପଛକୁ ଫେରି ପାରୁଥିଲା। କିଛି ଦିନ ବିତି ଯାଇଥିଲା। ସମ୍ବିତର ପ୍ରମୋସନ୍ ହୋଇଯାଇଥିଲା। ଉଚ୍ଚ ପଦବୀରେ ସମ୍ବିତ ଅଧିକୃତ ହୋଇସାରିଥିଲା ଆଉ ସେଥିପାଇଁ ସିପ୍ରାକୁ ବଳିଦାନ ଦେବାକୁ ପଡ଼ିଥିଲା। ସମ୍ବିତ ଯାହାକୁ ଚିରଦିନ ରକ୍ଷା କରିବାର ପ୍ରତିଶ୍ରୁତି ସହ ବିବାହ କରିଥିଲା, ତାକୁ ଦୁନିଆ ଆଗରେ ନିଲାମ କରିସାରିଥିଲା। ଯେଉଁ ଶଙ୍ଖା ଓ ସିନ୍ଦୁର ତାକୁ ସୁରକ୍ଷା ଦେବା ପାଇଁ ଉଦ୍ଦେଶ୍ୟରେ ଥିଲା, ତାହା ହିଁ ତାକୁ ସମାଜରେ ଅସୁରକ୍ଷିତ କରିଦେଇଥିଲା। ଏସବୁ ସହିତ ସମ୍ବିତ ଓ ସିପ୍ରାର ସମ୍ପର୍କ ମଧ୍ୟ ମରିସାରିଥିଲା। ସିପ୍ରା ସବୁଦିନ ପାଇଁ ସମ୍ବିତକୁ ଛାଡ଼ି ସେ କଳଙ୍କିତ ଜୀବନରୁ ଏବଂ ଦୁନିଆରୁ ବହୁତ ଦୂରକୁ ଚାଲି ଯାଇଥିଲା। ସମ୍ବିତ ସହିତ ବିବାହ ବିଚ୍ଛେଦ କରି ଏପରି ଏକ ଅଭିଶପ୍ତ ନାୟିକା ଜୀବନରୁ ବହୁ ଉର୍ଦ୍ଧ୍ୱକୁ ଉଠି ସାରିଥିଲା। ସିପ୍ରା ଜୀବନର ଏତେ ବଡ଼ ଝଡ଼କୁ ଡରି ସାମ୍ନା କରିଥିଲା। ଯେତିକି ପାଠ ପଢ଼ିଥିଲା, ଛୋଟିଆ ଚାକିରିଟିଏ କରି ଏକୁଟିଆ ନିରାମ୍ବଡ଼ ଜୀବନ ଅତିବାହିତ କରିବାରେ ଲାଗିଲା। ନାଲି ରଙ୍ଗର ଶାଢ଼ୀ ହେଉ କିମ୍ବା ନାଲି ଚୁଡ଼ି ହେଉ, ଯେବେ ବି ସେସବୁ ସିପ୍ରା ସାମ୍ନାକୁ ଆସିଯାଏ, ତା ଭିତରେ ଥିବା କୁନି ବୟସର ନାଲ ଟୁକୁଟୁକୁ ସାଧବ ବୋହୂଟି ପୁଣି ଜୀବିତ ହୋଇଉଠେ। ଫେରିଯାଇ ପୁଣି ଅତୀତର ସେଇ ଦରଭଙ୍ଗା ଅନୁଭୂତି ଭିତରକୁ। ହବନି ବା କେମିତି? ତାର ବି ଜୀବନକୁ ନେଇ ଅନେକ କିଛି ସ୍ୱପ୍ନ ଥିଲା। ସେସବୁ ଦୁଃସ୍ୱପ୍ନରେ ପରିଣତ ହୋଇଯିବ, ସେ କଥା କିଏ ସିପ୍ରା ଜାଣିଥିଲା? ସିପ୍ରାର ନୀରବତାକୁ ଭାଙ୍ଗିବାକୁ ଯାଇ ଦୋକାନୀ ପଚାରିଲା, "ମ୍ୟାଡ଼ାମ୍, ଏସବୁ ଆମର ଏସବୁ ନୂଆ କଲେକ୍ସନ୍ ଆସିଛି। ୟା ଭିତରୁ କିଛି ଯଦି ପସନ୍ଦ ହେଉଛି, ଦେଖନ୍ତୁ।" ସିପ୍ରା ଅତୀତର ସ୍ମୃତିକୁ ନିଜେ ଫେରେଇ ଆଣି ନିଜକୁ ଉପସ୍ଥିତି କରାଇଲା ଓ ସାମ୍ନାରେ ଥିବା ଶାଢ଼ୀ ସବୁକୁ ଦେଖିବାରେ ଲାଗିଲା। ଏକ ଫିକା ନୀଳ ରଙ୍ଗର ଶାଢ଼ୀଟି ବାଛି ତାକୁ ପ୍ୟାକ୍ କରିବାକୁ ଦୋକାନୀକୁ କହିଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।